हेलो କୁହନ୍ତୁ। जुआर गो ଆଜ୍ଞା जुआर जुआर ଆଜ୍ଞା ନମସ୍କାର କୁହନ୍ତୁ। मैडम देखुन मोर ବନ୍ଧୁଗଣ ଆପଣ ଗୋଟେ ମାନେ କଲ୍ ରେକର୍ଡ଼ ଶୁଣୁଛି ଆପଣ ଶୁଣୁଥିବେ ଷ୍ଟାର୍ଟିଂରୁ ଯେଉଁ କଲ୍ ରେକର୍ଡ଼ଟା ଶୁଣିଲି ଏଇଟା ମାନେ ଶୁଣନ୍ତୁ ଏମିତି କିଛି ଜିନିଷ ଅଛି ଆପଣ ଶୁଣିଲା ମାନେ ଆଶ୍ଚର୍ଯ୍ୟ ହେବେ କି କେମିତି ଯୁବକ ଜଣକ କଷ୍ଟମର କେୟାର ସହ କଥା ହେଉଛି ପୁରା ଦେଖନ୍ତୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବେ। सही यहाँ यही नंबर रे नी गोटे मुई गाना रखे लगी चाहूँ तो की करबी ଆଜ୍ଞା ନିଶ୍ଚିତ ଭିତରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆଜ୍ଞା। ସୂଚନାଟି ଦେବା ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ନାଁଟି ଜାଣିପାରେ? मोर नाम था आज्ञा चिंगुड़ी गप ଧନ୍ୟବାଦ ମିଷ୍ଟର ଚିଙ୍ଗୁଡି ସମ୍ପୂର୍ଣ୍ଣ ନାଁଟି ଜଣେଇଥିବାରୁ। हाँ तके भी धन्यवाद। ମିଷ୍ଟର ଚିଙ୍ଗୁଡି ଆପଣ ଯଦି ଗୀତ ରଖିବାକୁ ଚାହୁଁଛନ୍ତି ଆପଣ ଆଜିକାଲି କଲ୍ ରେକର୍ଡ଼ ବନ୍ଧୁଗଣ ଏମିତି ବି ହେଲାଣି ମାନେ ପୁରା ଦେଖନ୍ତୁ କଷ୍ଟମର କେୟାର ସାଙ୍ଗେ ମଜା ଉଡ଼େଇ ଦେଉଛି କିଛି ଯୁବକ। ତ ବନ୍ଧୁଗଣ ଆଜିକାଲିକା ଏମିତି ଭିଡ଼ିଓ ଆପଣଙ୍କୁ ସୋସିଆଲ ମିଡ଼ିଆ କେତେ ମାତ୍ରାରେ ଦେଖୁଛନ୍ତି କେତେ ମାତ୍ରାରେ ଦେଖୁନାହାନ୍ତି ନିହାତି କମେଣ୍ଟରେ ଲେଖିବେ ଭୁଲିବେ ନାହିଁ ଏବଂ ତାପରେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। 3300 କୁ କଲ୍ କରନ୍ତୁ। देखो मैडम तुमके गोटे मोर कथा कहबार थिला मोर रिक्वेस्ट गोटे କୁହନ୍ତୁ। मैडम से जो मुई जो गीतटा रखे चाहूँ है कि ଆଜ୍ଞା